ନମସ୍କାର, ମୁଁ ପ୍ରକାଶ କୁମାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ଓଡ଼ିଶା ଟିଭିରେ। ଆଜି ଦିନର କିଛି ମୁଖ୍ୟ ମୁଖ୍ୟ ଖବର ନେଇ ଆସିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। 5 ମିନିଟ୍ ଅପେକ୍ଷା କରନ୍ତୁ। ଏହି ଭିଡ଼ିଓ ଭିତରେ ଆପଣ ସବୁ କିଛି ଦେଶ ବିଦେଶର ଖବର ପାଇପାରିବେ, ଯାହା ଆପଣ ଜାଣିବା ନିହାତି ଆବଶ୍ୟକତା। ଦେଶ ଭିତରେ ଆପଣ ଜିଓ ଫୋନ୍ ଧରୁଛନ୍ତି, ଏୟାରଟେଲ୍ ଫୋନ୍ ଧରୁଛନ୍ତି, ସେ ସବୁରେ ନେଇକିନି ବହୁତ କିଛି ଖବର ତାପରେ ମୁଁ ନେଇକି ଆସିଛି। ଭିଡ଼ିଓକୁ ସ୍କିପ୍ ନ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1, ଭାରତୀୟ ଇଲାକା ଦଖଲ ପାଇଁ ପ୍ରସ୍ତୁତ ଚାଲିଛି ଚୀନ। ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ନମ୍ବର 2, ରାଜ୍ୟରେ କରୋନା ଦୂତ ସଂକ୍ରମଣ ଜାରି ଲାଗିଛି। ଲଗାତାର ଭାବେ ପ୍ରତ୍ୟେକ ଦିନ 3000ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛି। ଗତ 24 ଘଣ୍ଟା ରାଜ୍ୟରେ 3748 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ସଂକ୍ରମିତ ସଂଖ୍ୟା 1,35,130ରେ ପହଞ୍ଚିଛି। ରାଜ୍ୟରେ କରୋନା ମୃତ୍ୟୁ ମଧ୍ୟ ଜାରି ରହିଛି। ଆଜି 11 ଜଣ କରୋନା ପ୍ରାଣ ହରାଇଥିବା ସରକାରୀ ଭାବେ ସୂଚନା ଦିଆଯାଇଛି। ନମ୍ବର 3, ପ୍ରତ୍ୟକ୍ଷ ଚଳଚ୍ଚିତ୍ର ବ୍ୟକ୍ତିଗତ ଶରଦା ପ୍ରସନ୍ନ ନାୟକ ଆଉ ନାହାନ୍ତି। ନମ୍ବର 4, ଚଣ୍ଡିଗଡ଼ ପଡ଼ିଆରେ ଭିତରେ ପୁଣି ଥରେ ଦେଖିବାକୁ ମିଳିବ ଯୁବିଙ୍କ ଯାଦୁ ଛକା। ବର୍ଷା ସହ ସ୍ପିନ୍ ବୋଲର ବ୍ୟାଟରଙ୍କୁ ବୋଲ୍ଡ କରିବାର ଦୃଶ୍ୟ, କାରଣ ଅବସର ନିଷ୍ପତ୍ତି ବଦଳାଇବାକୁ ଯାଉଛନ୍ତି। ନମ୍ବର 5, ୟୁଏଇ ଜୈବ ସୁରକ୍ଷା ମଧ୍ୟରେ ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ ତ୍ରୟୋଦଶ ସଂସ୍କରଣ ପ୍ରସ୍ତୁତି ତଦାରଖ ରଖିବା ପାଇଁ ଭାରତୀୟ କ୍ରିକେଟ ବୋର୍ଡ ସିବିଆଇ ସଭାପତି ସୌରଭ ଗାଙ୍ଗୁଲି ବୁଧବାର ଦୁବାଇ ପହଞ୍ଚିଛନ୍ତି। ନମ୍ବର 6, ଅଭ୍ୟାସ ରୋହିତଙ୍କ ବିଶାଳ ଛକା, ଚଳନ୍ତା ବସ୍ରେ ବାଜିଲା ବଲ୍। ନମ୍ବର 7, ଭରସା ଦେଲେ ମୁଖ୍ୟମନ୍ତ୍ରୀ, ସପ୍ତାହକରେ ସ୍ଥିତି ସୁଧୁରିବ। କଟକ, ଭୁବନେଶ୍ୱର ଅଧିକ ଆମ୍ବୁଲାନ୍ସ ଦେବାକୁ ନିର୍ଦ୍ଦେଶ। ଅମାନିଆଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 8, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ତଦନ୍ତ ପରେ ଏନସିବି ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି। ଲଗାତାର 3 ଦିନ ଧରି ଜେରା କରିବା ପରେ ଏନସିବି ରିୟାଙ୍କୁ ଗିରଫ କରିଛି। ନମ୍ବର 9, ଆସନ୍ତା 12 ତାରିଖରୁ ରାଜ୍ୟରେ ତିନୋଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ତୈଳ ଓ ପ୍ରାକୃତିକ ବାଷ୍ପ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ ଓ ପୁରୀ ଓଖା ରୁଟରେ ଏହି ଟ୍ରେନ୍ ଚାଲିବ। ନମ୍ବର 10, ଆସନ୍ତା 4-5 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାର ସମାଧାନ ଅବଲମ୍ବନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଉଛି। ନମ୍ବର 11, ଖୁବ୍ ଶୀଘ୍ର ବଜାରକୁ ଆସିବ ଜିଓ ସ୍ମାର୍ଟଫୋନ୍। କମ୍ ଦାମରେ ଲୋକମାନଙ୍କୁ ଇଣ୍ଟରନେଟ୍ ଓ ସ୍ମାର୍ଟଫୋନ୍ ସେବା ଯୋଗାଇ ଦେବାକୁ ଯାଉଛି ଜିଓ କମ୍ପାନୀ। ଜାତୀୟ ମାଗଣା ମଧ୍ୟ ଏକ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଶେଷ କିମ୍ବା 2021 ମସିହା ଜିଓ ଏହି ସ୍ମାର୍ଟଫୋନ୍ ଲଞ୍ଚ କରିବ। ନମ୍ବର 12, ଟେଲିକମ୍ କମ୍ପାନୀଗୁଡ଼ିକ ଏବେ ନିଜ ଗ୍ରାହକମାନଙ୍କୁ ଗୋଟିଏ ପରେ ଗୋଟିଏ ଅଫର ଦେବାରେ ବ୍ୟସ୍ତ। ଜିଓ ପରେ ଏବେ ଏୟାରଟେଲ୍ ମଧ୍ୟ ନିଜ ବ୍ରଡ୍ ବ୍ୟାଣ୍ଡ ଗ୍ରାହକମାନଙ୍କ ପାଇଁ ଦମଦାର ଅଫର ଆଣିଛି, ଯେଉଁଥିରେ ଗ୍ରାହକମାନେ ମାତ୍ର 499 ଟଙ୍କା ଦେଇ ଅନଲିମିଟେଡ୍ ଇଣ୍ଟରନେଟ୍ ଓ କଲିଂ ସହ ଆହୁରି ଅନେକ ସୁବିଧା ମିଳିପାରିବ। ନମ୍ବର 13, ସେପ୍ଟେମ୍ବର 21 ତାରିଖରୁ ଖୋଲିବ ସ୍କୁଲ। କେନ୍ଦ୍ର ସରକାର ଅନଲକ୍ ଗାଇଡଲାଇନ୍ ମୁତାବକ ନବମ ଶ୍ରେଣୀ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଯାଇପାରିବେ। ନମ୍ବର 11, ଉଦ୍ଧବ ଠାକରେଙ୍କ କଙ୍ଗନାଙ୍କ ଖୋଲା ଧମକ, ଆଜି ମୋ ଘର ଭାଙ୍ଗିଛି, କାଲି ତୁମ ଅହଙ୍କାର ଭାଙ୍ଗିବ। ନମ୍ବର 15, ଫୋର୍ବସ ଧନୀ ତାଲିକାରେ 1 ନମ୍ବର ସ୍ଥାନରେ ଜେଫ୍ ବେଜୋସ, ଷଷ୍ଠ ସ୍ଥାନରେ ମୁକେଶ ଅମ୍ବାନୀ। ନମ୍ବର 16, ଫେସବୁକରେ ବର୍ଷା କହିଲେ ମନ କଥା, କୌଣସି ସ୍ଥିତିରେ ବି ବାପ ଘରକୁ ଯିବି ନାହିଁ, ଶାଶୁ ଘରେ ରହିବାର ସମ୍ପୂର୍ଣ୍ଣ ଅଧିକାର। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଏମିତି ଡେଲି ଭିଡ଼ିଓ ପାଇବା ପାଇଁ, ନ୍ୟୁଜ୍, ଦେଶ ବିଦେଶର ଖବର ପାଇବା ପାଇଁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁରୀ ଦବାନ୍ତୁ। ଏହାଫଳରେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ପାଇଁ ଖବର ଦାବର ଏବେ ଏତିକି। ଆଜି ପାଇଁ ବିଦାୟ ନେଉଛି। ଆସନ୍ତା ଦେଖା ହେବ କାଲି ଠିକ୍ ଏଇ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଭାରତ।